ଦୁନିଆର ସବୁଠୁ ଛୋଟ କମ୍ପ୍ୟୁଟର ଯେଉଁଟା ଆମେ ମାର୍କେଟରେ ଆଭେଲେବୁଲ୍ ଅଛି କିଣି ମଧ୍ୟ ପାରିବା। ଆପଣ ଭାବୁଥିବେ ୟାର ପ୍ରାଇସ୍ ତ ବହୁତ ଅଧିକ ହୋଇଥିବ ନା, ୟା ପ୍ରାଇସ୍ ଶୁଣିଲେ ଆପଣ ସକ୍ ହେଇଯିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ୱେଲକମ୍ ବ୍ୟାକ୍। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ କମ୍ପ୍ୟୁଟର ବିଷୟରେ କହିବି ଯେଉଁ କମ୍ପ୍ୟୁଟରଟି ଏତେ ଛୋଟ ଯେ ଆପଣ ତାକୁ ଆରାମସେ ପକେଟରେ ରଖିକି ମଧ୍ୟ ବୁଲିପାରିବେ। ସେ ପ୍ରଡ଼କ୍ଟଟି ଆସୁଛି ଆସୁସ୍ ତରଫରୁ, ଆସୁସ୍ ଭିଭୋ ବୁକ୍ PC, ଯାହାର ମଡ଼େଲ ନମ୍ବର ହେଉଛି TS10। ଯଦି ଏହାର ସ୍ପେସିଫିକେସନ ବିଷୟରେ ଦେଖିବା କି ଏ ଯେଉଁ ଏତେ ଛୋଟ କମ୍ପ୍ୟୁଟରରେ ଆମକୁ କ'ଣ ମିଳୁଛି ସ୍ପେସିଫିକେସନ୍ସ, ଏଥିରେ ଆମକୁ ମିଳିଯାଉଛି ବିଲ୍ଟ ଇନ୍ Windows 10 ମିଳିଯାଉଛି ଆମକୁ। ୟା ସହିତ ଆମକୁ ମିଳୁଛି ଇଣ୍ଟେଲର ଆଟମ୍ ପ୍ରୋସେସର ଆଉ ଇଣ୍ଟେଲର HD ଗ୍ରାଫିକ୍ସ ମଧ୍ୟ ଏହା ସହିତ ଇନ୍ବିଲ୍ଟ ଆସୁଛି। ରାମ୍ ବିଷୟରେ ଯଦି କଥା ହେବା, ଏଥିରେ ଆମକୁ ମିଳୁଛି 2GB ରାମ୍ ଆଣ୍ଡ 32GB ଅନ୍ବୋର୍ଡ ଇଣ୍ଟରନାଲ୍ ଷ୍ଟୋରେଜ୍। ଆଣ୍ଡ ତା ସହିତ ଆସୁସ୍ ଆମକୁ ପ୍ରୋଭାଇଡ଼ କରୁଛି 100GB ଅନ୍ଲାଇନ୍ କ୍ଲାଉଡ୍ ଷ୍ଟୋରେଜ୍ ଫ୍ରି 1 ଇୟର୍ ଯାଏଁ। ସୋ ସେଥିରେ ଆମେ ଆମର ଫାଇଲ୍ ସବୁ ଷ୍ଟୋର୍ କରି ରଖିପାରିବା ଆରାମସେ। ଏଥିରେ ଆମକୁ ୱାୟର୍ଲେସ୍ ସପୋର୍ଟ ମଧ୍ୟ ମିଳୁଛି, ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ବୋଥ୍ ଆର୍ ସପୋର୍ଟେଡ୍। ସୋ ଆମେ ଇଣ୍ଟରନେଟ୍ ମଧ୍ୟ ଆରାମସେ ଆକ୍ସେସ୍ କରିପାରିବା ୟା ଦ୍ୱାରା। ଆଣ୍ଡ ଇନପୁଟ୍ ଆଉଟପୁଟ୍ ପୋର୍ଟସ୍କୁ ଦେଖିଲେ ଆମକୁ ଏହା ସହିତ ମିଳୁଛି ଗୋଟେ 3.5mm ଅଡ଼ିଓ ଜ୍ୟାକ୍, ଯାହାଥିରେ ଆମେ ମାଇକ୍ ଆଣ୍ଡ ସ୍ପିକର୍ସ ବୋଥ୍ କନେକ୍ଟ କରିପାରିବା। ଆଉ ଆମକୁ ଗୋଟେ ମିଳୁଛି USB 2.0 ପୋର୍ଟ, ଆଉ ଗୋଟେ ମିଳୁଛି USB 3.0 ପୋର୍ଟ। ତା ସହିତ ଆମକୁ ମିଳୁଛି ଗୋଟେ ମାଇକ୍ରୋ USB ପୋର୍ଟ, ଯାହାଦ୍ୱାରା ଆମେ ଏଇ ପ୍ରଡ଼କ୍ଟଟିକୁ ପାୱାର କନେକ୍ଟ କରିବା। ଆଣ୍ଡ ଆଉ ଗୋଟେ ମିଳୁଛି HDMI ଆଉଟ୍ ପୋର୍ଟ, ଯାହାଦ୍ୱାରା ଆମେ କୌଣସି ମନିଟର ଯିଏ HDMIକୁ ସପୋର୍ଟ ନେଉଛି, TV ମନିଟର କିମ୍ବା ପ୍ରୋଜେକ୍ଟର ମଧ୍ୟ ଆମେ ଏହାଦ୍ୱାରା କନେକ୍ଟ କରି ଆମ କମ୍ପ୍ୟୁଟରଟିକୁ ବଡ଼ ସ୍କ୍ରିନ୍କୁ ଆଣିପାରିବା। ଆଣ୍ଡ ଏଇ ଯେଉଁ ଛୋଟ କମ୍ପ୍ୟୁଟରଟିକୁ ଆମ ସହିତ ଆମେ କ୍ୟାରି କରି ଯେକୌଣସି ଜାଗାରେ ଆମର କିଛି ବି କାମ ଥାଇପାରେ କମ୍ପ୍ୟୁଟର ରିଲେଟେଡ୍, ଆମେ ଆରାମସେ କରିପାରିବା। ଖାଲି ଗୋଟେ ଡିସପ୍ଲେ ସହିତ କନେକ୍ଟ କଲେ ହିଁ ଆମର ଏଇଟା କମ୍ପ୍ୟୁଟରର ଫୁଲ୍ ଫ୍ଲେଜ୍ଡ କମ୍ପ୍ୟୁଟର ହେଇଯିବ। ଆପଣ ଭାବିବେ କି ଆଧରେ ତ କିବୋର୍ଡ ମାଉସ୍ କଥା ମୁଁ କିଛି କହିଲିନି, ତାହେଲେ ଏଇଟା କମ୍ପ୍ୟୁଟର କେମିତି ହେଲା? ୟାଧରେ ହେଉଛି ଆଉ ଗୋଟେ ବଢ଼ିଆ ଫିଚର, ଏଥିରେ ଆମେ ଆମ ସ୍ମାର୍ଟଫୋନ୍କୁ ଗୋଟେ କିବୋର୍ଡ ଆଉ ମାଉସ୍ ପରି ମଧ୍ୟ ୟୁଜ୍ କରିପାରିବା, ଅଥବା ଆମେ ନର୍ମାଲ କିବୋର୍ଡ ଏବଂ ମାଉସ୍ ତା ସହିତ କନେକ୍ଟ କରିପାରିବା ଯେଉଁ USB ପୋର୍ଟ ଦ୍ୱାରା। କିନ୍ତୁ ଯଦି ଆମେ ତାକୁ କରିବାକୁ ଚାହୁଁନେ, ଆମ ସ୍ମାର୍ଟଫୋନ୍କୁ ୱାୟର୍ଲେସ୍ଲି ଗୋଟେ କିବୋର୍ଡ ଆଣ୍ଡ ଗୋଟେ ମାଉସ୍ ପରି ମଧ୍ୟ ୟୁଜ୍ କରିପାରିବା। ଏନି ଟାଇପ୍ର ଅଫିସ୍ ୱାର୍କସ୍ ଆମେ ଆଧରେ କରିପାରିବା। ଆମେ ଏଥିରେ MS ୱାର୍ଡ ଚାଲୁଛି, MS ଏକ୍ସେଲ୍ ଚାଲିବ, MS ପାୱାର ପଏଣ୍ଟ, ବହୁତ ପ୍ରକାରର ଅଫିସ୍ ସଫ୍ଟୱେୟାର୍ସ ମଧ୍ୟ ଆଧାରେ ଚାଲିବ। ଏଥିରେ ଆମେ ମିଡ଼ିଆ କନ୍ଜ୍ୟୁମ୍ କରିପାରିବା, ମୁଭିଜ୍ ଦେଖିପାରିବା ଆରାମସେ, ଏଥିରେ ଆମେ ଇଣ୍ଟରନେଟ୍ ସର୍ଫ କରିପାରିବା। ଏମିତି ବହୁତ କିଛି କାମ ଆମେ ଏଇ PC ଦ୍ୱାରା କରିପାରିବା, ଯେଉଁ କାମ ଗୁଡ଼ାକ ଆମେ ନର୍ମାଲ ଗୋଟେ PC ଦ୍ୱାରା କରୁ। ଆଣ୍ଡ ଆମକୁ ଏହା ସହିତ ଗୋଟେ 18W ପାୱାର ଆଡ଼ପ୍ଟର ମଧ୍ୟ ମିଳେ। ଏ ପ୍ରଡ଼କ୍ଟର ୱେଟ୍ କହିବି ଆପଣ ହସିବେ, ଏ ପ୍ରଡ଼କ୍ଟର ୱେଟ୍ ହେଉଛି ଓନ୍ଲି 77 ଗ୍ରାମ୍ସ। ଯଦି ଆମେ ବକ୍ସ କଣ୍ଟେଣ୍ଟ ବିଷୟରେ ଦେଖିବା, ଆମେ ଯେତେବେଳେ ପ୍ରଡ଼କ୍ଟଟି ପର୍ଚେସ୍ କରିବା, ଆମକୁ ବକ୍ସରେ କ'ଣ ମିଳିବ? ବକ୍ସରେ ଆମକୁ ମିଳିବ ଏଇ ଯେଉଁ PC ମିଳିବ ଆସୁସ୍ ଭିଭୋ ଷ୍ଟିକ୍, ଦେନ୍ ତା ସହିତ ଆମକୁ ମିଳିବ ଗୋଟେ ପାୱାର ଆଡ଼ାପ୍ଟର, ଦେନ୍ ଆମକୁ ମିଳିବ କ୍ୱିକ୍ ଷ୍ଟାର୍ଟ ଗାଇଡ଼, ଦେନ୍ ଆ ସହିତ ମିଳିବ ଆମକୁ ଗୋଟେ ପାୱାର କର୍ଡ଼ ଆଣ୍ଡ ଗୋଟେ ୱାରେଣ୍ଟି କାର୍ଡ଼। ୟେସ୍, ଏଥିରେ ୱାରେଣ୍ଟି ମଧ୍ୟ ପ୍ରୋଭାଇଡ଼ କରୁଛି ଆସୁସ୍। ଏଇ ପ୍ରଡ଼କ୍ଟଟିକୁ ଆପଣ ଡାଇରେକ୍ଟ ଆପଣ TV ସହିତ ମଧ୍ୟ କନେକ୍ଟ କରିପାରିବେ, କିନ୍ତୁ ଯଦି ଆପଣ TV କନେକ୍ଟ କରିବାର କିଛି ଅସୁବିଧା ହେବ, ଦେନ୍ ଆ ସହିତ ଗୋଟେ କନେକ୍ଟର ମଧ୍ୟ ଆସୁଛି, ଆପଣ ସେଟାକୁ TV ସାଇଡ଼ରେ ସେଟା କ୍ଲିପ୍ କରିଦେଇପାରିବେ ଆଣ୍ଡ ସେଟାକୁ ଆମେ ଗୋଟେ କର୍ଡ଼ ଦ୍ୱାରା TV ସହିତ କନେକ୍ଟ କରିପାରିବେ, ଯେମିତି ଆପଣ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି। ଆଣ୍ଡ ୟା ସହିତ କିଛିଟା ପ୍ରି ଇନଷ୍ଟଲ୍ଡ ସଫ୍ଟୱେୟାର୍ସ ମଧ୍ୟ ମିଳୁଛି, ଲାଇକ୍ ଆଣ୍ଟିଭାଇରସ୍ର ଟ୍ରାଏଲ୍ ଭର୍ଜନ୍ ଅଛି, ଅଫିସ୍ର ଟ୍ରାଏଲ୍ ଭର୍ଜନ୍ ଅଛି, ଏମିତି ଆସୁସ୍ର ୱେବ୍ ଷ୍ଟୋରେଜ୍ ଆପ୍ଲିକେସନ୍ ମଧ୍ୟ ଅଲରେଡ଼ି ପ୍ରି ଇନଷ୍ଟଲ୍ଡ ମିଳିବ ଆପଣଙ୍କୁ ୟା ସହିତ। ଏମିତି ବହୁତ କିଛି ସଫ୍ଟୱେୟାର୍ସ ମିଳିବ ଆପଣଙ୍କୁ ପ୍ରି ଇନଷ୍ଟଲ୍ଡ, ଯାହାର ନେମ୍ସ ଆପଣଙ୍କୁ ଏବେ ସ୍କ୍ରିନ୍ରେ ଶୋ କରୁଛି। ଏଇ ଲକ୍ଡାଉନ୍ ସମୟରେ ବହୁତ ଜାଗାରେ ୱାର୍କ ଫ୍ରମ୍ ହୋମ୍ର କଲଚର୍ ଚାଲିଛି, ବହୁତ ଜଣ ଏବେ ଘରେ ରହି ଆମର ତାଙ୍କ ଅଫିସ୍ର କାମ କରୁଛନ୍ତି। ସୋ ଯଦି ଆପଣଙ୍କ ପାଖରେ କିଛି ଗୋଟେ PC ନାହିଁ, ଆପଣ ଅଫିସ୍ ୱାର୍କ କରିବାକୁ ଚାହୁଁଛନ୍ତି ନର୍ମାଲି, ସୋ ଆପଣଙ୍କୁ ଏଇ PC ବହୁତ ସାହାଯ୍ୟ କରିବ। ୟା ଯଦି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ଏବେ ଜଷ୍ଟ ମୁଁ ଆଗକୁ କହିବି, ସୋ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଉ ୟାଦ୍ୱାରା ଗୋଟେ ଆପଣ ୱେବକ୍ୟାମ୍ ମଧ୍ୟ କନେକ୍ଟ କରି ଅନଲାଇନ୍ କ୍ଲାସେସ୍ ମଧ୍ୟ କରିପାରିବେ। ଏବେ ଯେଉଁ ମୁମେଣ୍ଟରେ ମୁଁ ଭିଡ଼ିଓଟି ସୁଟ୍ କରୁଛି, ଏଇ ମୁମେଣ୍ଟରେ ତା'ର ପ୍ରାଇସ୍ ଅଛି 13,400। ଆପଣ ଯଦି ଏଇ ପ୍ରଡ଼କ୍ଟ ବିଷୟରେ ବେଶୀ କିଛି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ୟାର ବେଷ୍ଟ ବାଏ ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ରେ ଫାର୍ଷ୍ଟ ଲିଙ୍କ ଆପଣଙ୍କୁ ମିଳିଯିବ ଏଇ ପ୍ରଡ଼କ୍ଟଟିର, ଆପଣ ଚାହିଁଲେ ସେ ଲିଙ୍କ ଥ୍ରୁରୁ ଯାଇକି କିଣିପାରିବେ। ଯଦି ଏଇ ପ୍ରଡ଼କ୍ଟଟି ଏବଂ ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ସୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ସହିତ। ତାଙ୍କୁ ବି ଜଣାନ୍ତୁ କି ଏମିତି ଗୋଟେ ସ୍ମଲେଷ୍ଟ PC ଆସିଛି, ସୋ ଯାହାର ଦରକାର ସେ ମଧ୍ୟ ଏହା ବିଷୟରେ ନଲେଜ୍ ପାଇପାରିବେ। ଆଣ୍ଡ ଭିଡ଼ିଓଟି ଯଦି ଆପଣ ଏଇଠା ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓଟି ସିଓର ପସନ୍ଦ ଆସିଛି, ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓସ୍, ଟେକ୍ ରିଲେଟେଡ୍ ଭିଡ଼ିଓସ୍ ମୁଁ ରେଗୁଲାରଲି ଆପଣଙ୍କ ପାଖକୁ ନେଇକି ଆସିବି। ସୋ ମୁଁ ଦେଖାହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଏମିତି କିଛି ଟେକ୍ ରିଲେଟେଡ୍ ଇନଫର୍ମେସନ୍ ନେଇ। ସୋ ଆମେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ।